ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜିର ମୋର ଭ୍ଲଗ୍ ନମ୍ବର 3କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭ୍ଲଗ୍ ହେବାକୁ ଯାଉଛି ବହୁତ ଇଣ୍ଟରେଷ୍ଟିଂ। ଦେଖାଯାଉ, ଦେଖିବା। ଚାଲନ୍ତୁ ଭ୍ଲଗ୍କୁ ପୁରା ଫୁଲ୍। ଆଜି ପୁରା ଭ୍ଲଗ୍କୁ ଆପଣ ଫୁଲ୍ ଏନ୍ଜୟ କରିବେ। ସକାଳୁ ଉଠିକି ଟିକେ ଏକ୍ସରସାଇଜ୍ କଲି, ତାପରେ ଏବେ ଭ୍ଲଗ୍ ପାଇଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ମୋତେ ଭାରି ଫ୍ରେଶ୍ ଲାଗୁଛି। ଆରେ, ମୋର କୋଲଗେଟ୍ ସରିଯାଇଛି ତ ସକାଳୁ ସକାଳୁ ଆରମ୍ଭ ହେଇଗଲା ମୋର ଷ୍ଟ୍ରଗଲ୍ର ଷ୍ଟୋରି। ଏବେ ବର୍ତ୍ତମାନ ୟା ସହିତ କୁସ୍ତି କସରତ କରି ଟିକେ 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 ଟିକେ, ଯାହା ହଉ, ଆଜି ବ୍ରସ୍ କରିବା ପାଇଁ ଯେତିକି ହବ ହେଇଗଲା। କୋଲଗେଟ୍ ପାଇଁ ଯେତିକି ଷ୍ଟ୍ରଗଲ୍ କରିବାର ଥିଲା ସରିଗଲା। ଏତିକି କଲେକ୍ସନ୍ ହେଲା, ଏତିକି ମୋର ହେଇଯିବ। ତାପରେ ବ୍ରସ୍ କରିଦେବି, ବ୍ରସ୍ କରିବି। ମୋ ଡୋର୍ ସାଇଡ଼୍ରେ ମୁଁ ଗୋଟେ ଏରିକା ପାମ୍ ଗଛ ରଖିଛି, କାହିଁକିନା ମୋତେ ସଫିସିଏଣ୍ଟ ଅକ୍ସିଜେନ୍ ମିଳିବ ବୋଲି। ନା ନା, ଆକ୍ଚୁଆଲି ମୋର ଯେଉଁ ବ୍ୟୁଟିନେସ୍କୁ ମୋ ରୁମ୍ର ବି ସେ ଏନହାନ୍ସ କରିଦେଉଛି, ସେଥିପାଇଁ। ମୁଁ ଚାଲିଯିବି ମୋ ଲୋକେସନ୍କୁ, ଯେଉଁଠି ମୋତେ ବ୍ରସ୍ କରିବାକୁ ଭଲ ଲାଗେ, ସେଇଠିକି ପଳେଇଲେ ସେଇଠି ଯାଇକି ମୁଁ ଦେଖାଉଛି। ନେଚର ସାଉଣ୍ଡ ଏତେ ସୁନ୍ଦର, କୋଇଲି ବୁଗଉଛନ୍ତି, ବଢ଼ିଆ ଶୁଣିବାକୁ ବଢ଼ିଆ ଲାଗୁଛି। ଏଉଠୁ ଛିଡ଼ା ହେଇକି ଦେଖିଲେ ଆମ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଦୁଇଟା ସବୁ ଦେଖାହୁଏ। ଆଉ ଡାହାଣ ପଟରେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ପୁରା ସବୁଜିମା ଭରା ନେଚର। ଏ ଗଛ କରବୀର ଗଛ, ଜେଜେ ଲଗେଇଥିଲେ, ବଢ଼ିଆ ହେଇଛି। ସେ ଗଛ ବହୁତ ଫୁଲ ହୁଏ, ବର୍ଷା ଦିନରେ ତ ପୁରା ଭର୍ତ୍ତି ହେଇଯାଏ ଫୁଲ। ଏବେ ଆହୁରି ଅଳ୍ପ ଅଛି। ଆଜି ସେ ଗଛ ମୂଳକୁ ଦେଖିବା ଚେଷ୍ଟା କରିବି ଯିବା ପାଇଁ। ଜଲ୍ଦି ଜଲ୍ଦି ବ୍ରସ୍ କରିଦିଏ, ତାପରେ ଟିକେ ମୁହଁ ଧୋଇ ଦେଇକି ମୁଁ ଏନର୍ଜି ଡ୍ରିଙ୍କ ପିଇବା ପାଇଁ ଯିବି। ତାର ପ୍ରିପାରେସନ୍ ବି ଦେଖେଇବି। ତାପରେ ମୋ ଡ୍ରିଙ୍କ ନେଇକି ପଳେଇଲି କେଉଁଠିକି ନା ମୋ ଝରକା ପାଖକୁ। ମୋ ଝରକାରୁ ବାହାରକୁ ବସିକି ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଝରକାରୁ ବାହାରକୁ ଦେଖିକି ମୋତେ ମୋର ଏନର୍ଜି ଡ୍ରିଙ୍କ ପିଇବାକୁ ବି ବହୁତ ମଜା ଲାଗେ। ସେଥିପାଇଁ ଏଇଠି ବସିକି ସବୁବେଳେ ଏନର୍ଜି ଡ୍ରିଙ୍କ ପିଇକି, ଏନର୍ଜି ଡ୍ରିଙ୍କ ପିଇବାର ଘଣ୍ଟେ ପରେ ବନେଇଲି ସେକ୍। 3 ଚାମଚ ପକାଇଦେଲି ଫର୍ମୁଲା 1, ଗୋଟେ ଚାମଚ ପ୍ରୋଟିନ୍ ପାଉଡ଼ର, ଗୋଟେ ଚାମଚ ସେକ୍ ପକାଇ ଦେଇକି 600 ml ପାଣି ଦେଇକି, ତାପରେ ତା କ୍ୟାପ୍ ଦେଇକି ଟିକେ ଉଥଲ ପୁଥଲ କରିଦେଲି। ତାକୁ ଇନଷ୍ଟାଣ୍ଟଲି ପିଆ ହେବ, ଆଉ ପିଇଲା ସାଙ୍ଗେ ସାଙ୍ଗେ 2 ଲିଟର ପାଣି ପିଆ ହେବ। ମୁଁ ସିନା କହୁଛି 2 ଲିଟର ପାଣି ପିଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ୟା ପରେ ସାଙ୍ଗେ ସାଙ୍ଗେ କେବେ 2 ଲିଟର ପିଇନି। କିନ୍ତୁ ଏଇଟା ପିଇଲା ପରେ 2 ଆୱାର୍ସ ପରେ ଯାହା ବି ହେଲେ କିଛି ଗୋଟେ ଫ୍ରୁଟ୍ ବାଲା ସାଲାଡ଼ ୟା କ'ଣ ଖାଇବ, ସେଇ ସମୟ ଭିତରେ, ସେତିକି ସମୟ ଭିତରେ ପାଣି ପିଇବ ନା। ୟାକୁ ଖାଇଲା ପରେ ହାଫ୍ ଲିଟର ଏଭବ୍ ପାଣି ପିଇବ, କାହିଁକିନା ନହେଲେ ପେଟ ଗ୍ୟାସ୍ ହେଲା ଟାଇପ୍ର ଲାଗିବ। ଏବେ ଯିବା ମଝି ଫ୍ଲୋର୍କୁ। ରନି ସେଇଠି ପାଠ ପଢ଼ୁଥିବେ ନା ଆଉ ମୋବାଇଲ ଚଲାଉଛନ୍ତି, କ'ଣ କରୁଛନ୍ତି, ଚୁପ୍ ଚୁପ୍ ଦେଖିବା। ହେଲା, ଚାଲନ୍ତୁ ଚାଲନ୍ତୁ। ମୋବାଇଲ ଦିଅ, ନୂଆ ମାଙ୍କ ମୋବାଇଲ ତଳକୁ ନେଇଯିବି। କ୍ୟାଚ୍ ନୁହେଁ, ଦିଅ ଦିଅ। ମୁଁ ବା କମ ବା କହିଥିଲେ, ମତେ ବା କହିଲେ ଯେତେବେଳେ ଆସିବୁ ତଳକୁ କହିଥିଲେ। ୱାଟର ଟୋଟାଲ। ହଉ ହଉ। ଆଜି ମୋ ମିଛ ଧରା ପଡ଼ିଯାଇଛି ରନିଙ୍କ ଆଗରେ। ମିଛ କହୁଥିଲି ନୂଆ ମା କହିଥିଲେ ବୋଲି। ଆମ୍ବ ବିଛିଆ, ଚାଲ ଚାଲ। ଏଟା କୋଉଠୁ ପାଇଲ? ଏପଟେ ଟିକେ ବୁଲି ଗଲୁ ନା କର୍ମ। ତମେ ଗଛର ଆମ୍ବ କୋଉଠି ହେଇଛି ରନି ମତେ ଦେଖାଉଛନ୍ତି, କହୁଛନ୍ତି ଏଇଠି ଏଇଠି ଆମ୍ବ ହେଇଛି କହୁଛନ୍ତି। ମୁଁ ମୋ କର୍ମପଥରେ ଆଗକୁ ଯାଉଛି, ଦେଖିଦେବା କୋଉଠି ଆମ୍ବ ହେଇଛି। ହଁ ବେ, ହେଇଛି ତ। ମୁଁ ଟିକେ ଆଙ୍କୁସି ନେଇକି ରନିଙ୍କ ପାଖରୁ ଟ୍ରାଏ କରିଦିଏ। ଦେଖିବା ଆସନି, ଆମ୍ବଟାକୁ ଦେଖି ଆସ, ଆମ୍ବଟାକୁ ଦେଖି ଦେଖାଲା ନା ଆମ୍ବଟା? ଆଣ। ରିସ୍କି ଅଛି ନା କାମଟା। କୋଉଠୁ ପକେଇମି କଣ? ପାଣି ଏଇଆଡ଼ି, ପାଣି ଏଇଆଡ଼ି। ଆମଆଡ଼ି। ହଁ, ଓ ଦିଟା ପଇଲା, ଦିଅ। ଆମ୍ବ। ଯାଉନି, ସେଟା ଭାଙ୍ଗିଯିବ। ଏଟା ମିଳିବନି। ମିଳିଯିବ, ମୁଁ ଯିବି ନା। ମିଶେଇବ ନା, ଥାଉ ଥାଉ, ସାପ ଫାପ ଥିବ। ହେ, ଧର ଧର ଧର, ହେଇପାରୁନି, ଧର। ଦେଖାଯାଉଛି କ'ଣ? ଫାଟିଗଲା ଭାଇ ଆମ୍ବଟା। ସେଇଠି ପଡ଼ିଲା ବା। ମୁଁ କହୁଛି ସେ କଥା, ଏବେ ଇଟା ଫିଟା ଅଛି, ଯାଉନି ବି ଆମେ। ଥାଉ, 2ଟା ଆମ୍ବ ହେଇଯିବ। ଓ, ଏଇଟା ବଇଲା। କାଇଁ? ଛୋଟଟେ। ହେ ହେଟା ଥାଉ, ୟା ଉପରେ ଚାଲିକି ସବୁ ଯାଉଥିଲେ ବୋଧେ। କୋଉଠି ଯିବା ନା ଚାଲିକି ଟିକେ ହେଠି ବାଟ? ଯିବ ନା। ଚାଲ। ମୁଁ ଯାଇଥାଏ। ଚାଲ, ଆସ ଯିବେ ଦେଖିବା। ବଢିବ, ମତେ କିଛି କହିବନି। ଆସୁନ ଦେଖି। ପୁରା ବଦାଡ଼ି ଭଳିଆ ହେଇଛି। ଆମ ସେ ଗଛରେ ବି ବହୁତ ଆମ୍ବ ହେଇଛି ବାଡ଼ିରେ। ବାଡ଼ିରେ ତିନିଟା ଗଛ ଆମ୍ବ। ନା ନା, ଆଜି ଆଉ ତୁଳନି। ଏଇ 2ଟା ଆମ୍ବ ଆମର ହେଇକି ପଳେଇବ। ମୁଁ ଖାଇବି ପା ଗୋଟେ ମୁଁ। ଏ ଗୋଟେ ପୁରା ନେଇଯାଉନ, ଗୋଟେ ପୁରା ନେଇ। ଏଇଟା। ହୁଁ, ପୁରା ନେଇ। ଏଇଟା ଫାଟି ହେଇଛି। ଲଙ୍କା ଲୁଣ ମାରି ଖା। ଏଥିରୁ ବି ଦେମି ଫାଳେ। କେତେ ଖାଇବ? ଲଙ୍କା ଲୁଣ ମାରି ଖା। ଦେଖ ଦେଖ, ମୁଁ ବନେଇଦେମି, ଖାଇବା ସବୁ ସାଙ୍ଗ ହେଇକି ମିଶିକି। ପଡୁ। ହୁଁ? ପିଜୁଳି ଗଛ ନା ଆମ୍ବ ଫଳିଛି ନା କ'ଣ? ଉତ୍ତର କିଛି ଦଉନାହାନ୍ତି। ରନି, ରନି, ଓଇ, ପିଜୁଳି ଗଛରେ ଆମ୍ବ ଫଳୁଛି ନା କ'ଣ? ଖରାରେ ଆମ୍ବ ବିଛେଇକି ପୁରା ଥକା ହେଇଗଲାଣି। ଆମ ପାଇଁ ସ୍ପେଶାଲ ଲଙ୍କା ଆଉ ଜିରା ଗୁଣ୍ଡ ବନେଇକି ନେଇକି ଉପରକୁ ଯିବୁ ବର୍ତ୍ତମାନ। ହଁ, 2 ଘଣ୍ଟା। ଡୋର କିଏ ଖୋଲା ଅଛି? ହଁ, ଆମ ରାମ ମନ୍ଦିର ଟିକେ ଦେଖେଇଦେବ। ମାଲୁ ମାଲୁ ମାଲୁ, ଡାଇରେକ୍ଟ ପାଣି। ହଁ, ରନି ପୁରା ଲଟକ ଲଟକ ଚାଲିଛନ୍ତି। ମିଟୁ ଆଜି ସାୱାର କରୁଥିଲା, ଜାଣିଛ ନା? ହଁ ଜେଜେ, ମୁଁ ବି ଟିକେ ହାତ ମାରିଦେନି ତା ଦେହରେ। କହିମି କଣ, ସତ। ଫାଇନାଲି ଉପରେ ଆସିକି ପହଞ୍ଚି ଗଲୁ। ଏବେ ରୁମର ତାଲା ପଡିଥିବ, ତାଲା ଖୋଲିବା। ସେ ରନି ତାଲା ଖୋଲନ୍ତୁ, ମୁଁ ଟିକେ ମୋ ଗଛ ପତ୍ର ଟିକେ ଦେଖିବି। ମୋ ଡୋର ଫ୍ରଣ୍ଟରେ ସେ ଗଛଟା ଟିକେ ମତେ ବଢିଆ ଲାଗେ, ସେଟା ଆଉ ଥରେ ଦେଖେଇ ଦଉଛି। ଦେଖ କି ଥଣ୍ଡା ବେ। ତଳ ଘର ଟିଟଲାଗଡ଼ ଆଉ ଆମ ଉପର ରୁମ୍ ଏସି ଲାଗିଛି ବୋଲି ଦାରିଙ୍ଗବାଡ଼ି। ଆମ୍ବ ରୁମାଲ ଛେଚା ଆଜି ତିଆରି ହବ। ହେଟା ହେଲା ରନିଙ୍କ, ମାନେ ସବୁ କ୍ରେଡିଟ୍ ରନିକି ଯାଇଛି, କାହିଁକି ନା ରନି ଏ ଆଇଡ଼ିଆ ଦେଇଛନ୍ତି ଯେ ଆଜି ଆମେ ରୁମାଲ ଭିତରେ ପସେଇକି ଲଙ୍କା, ଲୁଣ ଆଉ ଜିରା ପାଉଡର ପକେଇକି ତାକୁ ମୋଡ଼ିକି ପିଟି ପିଟିକି ବନେଇବା। ଯୋଉଟା ହବ ସେଇଟା ଖାଇବା, ସେଇ ଛେଚା। ତ କ'ଣ ତା ନାଁ ଦେଲେ କହିଲେ? ମୁଁ ୟା ନାଁଟା ଦେଇଦେଉଛି ଆମ୍ବ ଝରଝର। ଏଇଟା ତମେ କରୁଛ, ତମ idea। All credit goes to Roni ଓରଫ ରିତେଶ ପଣ୍ଡା। ସମସ୍ତଙ୍କର ରିତେଶ ପଣ୍ଡା ଓରଫ ରନି ହୁଏ, ଆମର ରନି ଓରଫ ରିତେଶ ପଣ୍ଡା। ଚୋପା ଛଡ଼େଇ ସାରିଲା ପରେ ତା ସେଇ ଆମ୍ବ ଉପରେ ଜିରା ଲଙ୍କା ଗୁଣ୍ଡ ପକେଇ ଦେଇକି ଟିକେ ଗୋଳେଇ ଦେମି। ତାପରେ ଉପରେ ପୁଣି ଲୁଣ, ଯୋଉ ବ୍ଲାକ୍ ସଲ୍ଟ ଟିକେ ପକେଇ ଦେଇକି ତାକୁ ଟିକେ ଗୋଳେଇ ଦେମି। ଜାଣେ ଏଇ ଏଇ ଏଇ, ତାପରେ ଯୋଉଠି ଅଛି। କ'ଣ ବେ, ଭଲ ଲାଗୁଛି ନା? ହୁଁ, ସତରେ ଭଲ ଲାଗୁଛି ନା? ପାଟି ଦାରୁ ମାଲ ଦେଇଛି। ଏଇଟା ପୁଣି କାଲି ଫୁଟେ। ଅତି ଲୋଭ ହେଇଯାଇଛି। ଏଇଟା ନା ବଢ଼ିଆ ଲାଗୁଛି। ହାନି ଟିକେ ଥାଉ, ଆମେ ଏଠି ଯଦି ଏକା ଖାଇପାରିବ ନା, ଖାଇପାରିବ ନା, ଖାଆନ୍ତି। ବଢ଼ିଆ ଲାଗୁନା? ସିରିୟସଲି, ମୋ ଦେହ ଟିକେ ଅଧିକା ଅଧିକା ମସଲା ତଳକୁ ନେଇ ଆସିଲି। ବଢିଆ ଲାଗୁଛି, yes। ଆମ୍ବ ଖାଉଛୁ ବି, ତାକୁ ବି ଚିୟର୍ସ ରନି କହୁଛନ୍ତି। ଏ ମସଲାଟା ବେଶୀ ଭଲ ଅଛି ନା। ଆମେ କଣ ଏତେ ରାଗ ଖାଇପାରିବେ କି? ଖାଆନ୍ତି ନା? ବହୁତ ଲାଗେ। ସାବୁନ, ସାବୁନ। ହୁଁ। ସାବୁନ ଏତିକି ଥାଉ ବି ପେଟ କାଟିବ ନହେଲେ। ହୁଁ। କିଛି ନାହିଁ, ଏତିକି। ଆଉ? ଆମେ 10ଟା ଆମ୍ବ ଖାଇଦେବା, 10ଟା, କିଛି ହେଲାନି। ପକା ହେଲା, କିଛି ହବନି। ତଳେ ନଡ଼ିଆ ବାଲା ଆଇସ୍କ୍ରିମ୍ ବାଲା ଆସିଛି। ଯାଉଛି, ଯାଉଛି, ଯାଉଛି। ମୁଁ ବା ଅଟକେଇଛି ତାଙ୍କୁ, ଏ ଉପରୁ ଅଟକେଇଛି। ସେ ରହିଛନ୍ତି, ରହିଥ, ରହିଥ, ଚାଲ। ପଚାରୁ ନା ତଳ, ମୁଁ ପଚାରିକି ଆସେ କିଏ କିଏ ଆଇସ୍କ୍ରିମ୍ ଖାଏ। ଯା। ହୁଁ, ଦେଇଦେ, ଦେଇଦେ। ନା, 8, 10ଟା ଦେ। ରନି, ଗୋଟେ ବେଲା ଆଣ ଜାଗାଟେ। ଏଇ ଆଇସ୍କ୍ରିମକୁ ଦେଖିଲା ବେଳକୁ ଛୋଟ ବେଳ କଥା ମନେ ପଡୁଛି। ସେଥିପାଇଁ ଆମେ ଏଇ ଆଇସ୍କ୍ରିମଟା ସବୁବେଳେ ଖାଉଛୁ କିଣିକି। ଆଉ ଚାରି, ଆଉ ନେଇଥାନ୍ତୁ 2ଟା, 6ଟା। କି ଖାଇବା ଷ୍ଟାଇଲ, ପୁରା ବିକଳିଆ ମୁହଁ। ବେଡ଼ରେ ପଡ଼ିବ। ଇଲାଇଚି ଭଲ ପଡୁଛି ନା, ଆଜି ହେଦିନ ଭଲ ଲାଗୁନଥିଲା। ଏଇଭଳିଆ ଧରନ୍ତି, ତମେ ତ ଏଭଳିଆ ଧରୁଥିଲେ, ଏମିତିଆ ପହଞ୍ଚନ୍ତି କି? ହଁ, ଆଜିର ବ୍ଲଗ୍ଟି କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ଏଇଠି ରଖୁଛି ବ୍ଲଗ୍ଟିକୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ କାଲିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, good night.